ଜନ୍ମେ ସତ୍ୟବାକ୍ୟ କର୍ମ କରିଛି ଆମି ନାଗସାଗୁ ହୋତ୍ରସ୍ୟ ନାଗରାଜ ଗଡ଼ ଧ୍ୱଜ ଅତିକି ପ୍ରବରସ୍ୟ। କଟକ ନରସିଂହପୁରରେ ବିରଳ ବାହାଘର, ଶବ୍ଦହୀନ ସୁଖ ସଂସାର ଗଢ଼ିବେ ଦୁଇ ଦିବ୍ୟାଙ୍ଗ ଚକ୍ରଧର ୱେଡ୍ସ ଜଲି। ଏହି ସୁସଜ୍ଜିତ କାର୍ରେ ବାହା ହେବାକୁ ଆସିଥିଲେ ଚକ୍ରଧର। ଏ ଦୁହେଁ ଜନ୍ମରୁ ଦିବ୍ୟାଙ୍ଗ, ପାଟି ଖୋଲି କଥା ବି କହିପାରନ୍ତି ନାହିଁ। କନିଆ ବିଷ୍ଣୁପ୍ରିୟା ସ୍ୱାଇଁ ଓରଫ ଜଲିଙ୍କ ଘର କାନପୁର ଥାନା ଅଧୀନ କଅଁରପୁର ଗ୍ରାମରେ ହୋଇଥିବା ବେଳେ ବର ଚକ୍ରଧରଙ୍କ ଘର ବାଲିଝରି ଗ୍ରାମରେ। ଚକ୍ରଧର ଶଙ୍ଖା ସିନ୍ଦୁର ପିନ୍ଧାଇ ବିଷ୍ଣୁପ୍ରିୟାଙ୍କୁ ସାରା ଜୀବନ ପାଇଁ ଜୀବନସାଥୀ କରି ନେଇଛନ୍ତି। ଗୋଟିଏ ଝିଅ ଯାହାର କି ତା ଶ୍ରବଣ ଶ୍ରବଣବିହୀନ ଏବଂ କଥା ବି କହିପାରେନି, ପୁଅ ମଧ୍ୟ କଥା କହିପାରେନି, ଦୁଇ ଜଣଙ୍କ ହ୍ୟାଣ୍ଡିକ୍ରାଫ୍ଟ। ତଥାପି ମଧ୍ୟ ଗ୍ରାମବାସୀମାନଙ୍କର ବହୁତ ଚେଷ୍ଟା ପରେ ତାଙ୍କ ଉଭୟଙ୍କୁ ଏକତ୍ରିତ କରିପାରିଛନ୍ତି। ଏ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି, ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ନୂତନ ଜୀବନ ସୃଷ୍ଟି ନୂତନ ଧାରାରେ ଚାଲୁ, ଏ ସମାଜକୁ ଏକ ଦିଗ୍ଦର୍ଶନ ଦେଉ। ସମାଜରେ ଏମାନଙ୍କୁ କିଏ ବାହା ହେବ, ଏହି ଚିନ୍ତାରେ ଉଭୟଙ୍କର ପରିବାର ଚିନ୍ତିତ ଥିଲେ। ହେଲେ ଉଭୟ ବାଗ ବାଧିତ ହୋଇଥିବାରୁ ଦେଖା ଚାହାଁ ପରେ ଏବେ ସେମାନଙ୍କର ବିବାହ ହୋଇଛି। ସ୍ଥାନୀୟ ବାସିଳି ହତା ଶିବ ମନ୍ଦିର ନିକଟରେ ହିନ୍ଦୁ ରୀତିନୀତିରେ ଦୁହିଁଙ୍କର ହୋଇଛି ବିବାହ। ଆଉ ଜୋଲିଙ୍କର ମଥାରେ ଲାଗିଛି ଚକ୍ରଧରଙ୍କର ସିନ୍ଦୁର। ଆଉ ବିବାହ ଶେଷରେ ଠାର ଠାରରେ ମଧ୍ୟ ଖୁସି ଥିବାର ପ୍ରକାଶ କରିଛନ୍ତି ଦୁହେଁ। ଆମର ଅସୁବିଧା ଆଉ ଝିଅ ତା ବେଶୀ ଅସର ହେଲାଣି, ଆଉ ବିବାହ ହେଲା ଭଲ। ଝିଅ ବେଡ଼ି ଝିଅ ଆମ ଗାଁ ପାଖ ଗ୍ରାମବାସୀ ବାଲିଝାରି ଗ୍ରାମର ଗୋଟିଏ ବେଡ଼ା ପୁଅ ସହିତ ଆମର ଯୋଗାଯୋଗ କରିକି ବିବାହର କରିଲୁ। ଗ୍ରାମବାସୀ ସମସ୍ତେ ସହଯୋଗ କରିବା ହେତୁ ଏତିକି କହିଛୁ। ପ୍ରେମର ପ୍ରକୃତ ଅର୍ଥକୁ ପ୍ରମାଣିତ କରି ଦେଖାଇଛନ୍ତି ଏହି ଦମ୍ପତି। ନରସିଂହପୁରର ଏହି ଦିବ୍ୟାଙ୍ଗ ଦମ୍ପତି ସାରା ରାଜ୍ୟରେ ଏବେ ଚର୍ଚ୍ଚାର ପାତ୍ର ହୋଇଛନ୍ତି। କଟକ ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।